ସରୁ ଭାଇ ଆଜି ପାଗଟା ଥଣ୍ଡା ଅଛି ଗୋଟେ ରୋଷେଇଟେ କଲେ ହୁଅନ୍ତାନି। ରୋଷେଇଟେ କରିବା ହବ, ପାଗ ଥଣ୍ଡା ଅଛି, ରୋଷେଇଟେ କଲେ ହବ ଯେ, କିନ୍ତୁ ତୁ ଜାଣିଛୁ ମୋର ଗୋଟେ ଅସୁବିଧାଟା ଅଛି। ଅସୁବିଧା କଣ ତମ ଅଛି? କଣ ଅସୁବିଧା ତୁ ଜାଣିନୁ? ଆର୍ଥ ସେଇ ହିଁ ଥିଲା, ମଦ ପିଇକିରି ଯାଇ ଗୋବର ଖାତରେ ପଡିଥିଲି। ତମେ 4-5 ଜଣ ମତେ ଟେକା ଟେକିରି ସବୁ ଆଣିଥିଲ ଟି। ମୁଁ ତ ମଦ ପିଇ ଦେଲା ପରେ କୋଉଠି କଣ କରିଥାଏ ମୁଁ ନିଜେ ବି ଚିହ୍ନି ପାରେନି କାହାକୁ। ସତ କଥା। ଆଉ ତ ଜାଣିଛୁ, ସେଥିପାଇଁ ମୁଁ କହୁଛି ଯଦି ରୋଷେଇ କରିବା ଠିକ ଅଛି, କିନ୍ତୁ ମତେ ମଦ ପିଇବାକୁ ଡାକିବନି ଏଥର। ମଦ ପିଇ ଦେଲା ପରେ ମୁଁ କଣ ହଉଛି ମୁଁ ନିଜେ ବି ଜାଣିପାରୁନି। ଆଉ ତମେ ମାନେ କରିବ, ମୁଁ ତମ ସାଙ୍ଗରେ ରହିବି, କିନ୍ତୁ ମତେ ମଦ ପାକୁ ଡାକିବନି କି ମଦ ମୁଁ ପିଇବିନି। ଯଦି କହିବ ତାହେଲେ ରୋଷେଇବାସଟା କରିବା। ଆମର ମନାଉ ବାଇଟମ ହେରିକା ଅଛନ୍ତି, ସମସ୍ତଙ୍କୁ ଧରିକି ରୋଷେଇବାସଟା କରିବା ଯେ, ଯୋଉ ମତେ ମଦ ପିଇବାକୁ ଡାକିବନି ଜମା ଏଥର। କାରଣ ମଦ ପିଇଲେ ମୁଁ ଜାଣିଛି ଆରଥର କୁକୁର ମୁତିକି ଯାଇଥିଲା ମୋ ମୁହଁରେ, ଏଥର ପୁଣି କିଏ ମୁତିବ ମୁଁ ବି ଜାଣିପାରୁନି। ଗଲା। ହଉ ହଉ ତାହେଲେ ରୋଷେଇଟା କରିବା। ଅନାମର ବାଇଟଙ୍କର କୁଆଡେ ଗଲେ? ଟିକେ ଫୋନ କରିବୁ ତାଙ୍କୁ। ତାଙ୍କୁ ଆରେ ସରୋଜ ଭାଇ ଭାଇ ଖୋଜିଲା ବଳଦ ଖୋଜିଲା ଠି ଆଉ। ଆମେ ଏଇନା ତମକୁ ଖୋଜି ଖୋଜି ଆଉଥିଲୁ ଆଉ। କାଇଁ କହୁଥିଲ, କଣ କାମ ଥିଲା ନା କଣ? ହଁ କାମ ଭାଇ ଗୋଟେ ହଉଛି ଆଜି ଗୋଟେ ରୋଷେଇଟା କଲେ ହୁଅନ୍ତାନି। ଆମେ ତ ସେଇ ବିଷୟରେ ସରଜର ମୋର କଥା ହଉଥିଲୁ। ଆଉ ତାହେଲେ ପିଲା ତ ସମସ୍ତେ ରାଜି ଅଛନ୍ତି, କରିଦବା। ସମସ୍ତେ ତ କହିଛି ମତେ ମଦ ପିଇବାକୁ କେହି ଡାକିବନି ହେଲା, ମଦ ପିଇବାକୁ ଡାକିବନି। ଆଉ ଚାଲ ତାହେଲେ ରୋଷେଇବାସ ଟିକେ କରିବା। ରୋଷେଇ କରିବା କୋଉଠି? କରିବା କୋଉଠି ରୋଷେଇଟା ତାହେଲେ କୋଉଠି କରିବା? ଆମେ ଯୋଉଠି ଆରଥର କରିଥିଲେ ରୋଷେଇଟା ସେଇ ଜାଗାରେ କରିବା ତ। ଠିକ। କେତେବେଳକୁ କରିବା? କରିବା ତ ଆମର ଚାଲୁନ ଯିବା, ସଉଦା ପତ୍ର ଆଣିବା। ତାହେଲେ ବାହାରିକି ଆସୁଛି। ହଁ ଚାଲ ଚାଲ ଯିବା, ଆୟୋଜନ କରିବା। ଆଉ ଏଇଟା ଆଣିବ। ଆସ ଜେଗା ମୁଣ୍ଡକୁ, ଆମେ ଆସ। ଆମେ ଯାଉଛୁ। ଆସିଲେ ସଉଦା ପତ୍ର ହବ। ପିଲେ ରୋଷେଇ ଆରମ୍ଭ କର ହେଲା। ସଉଦା ପତ୍ର ସବୁ ରଖିଦିଅ ଏଠି। ପିଆଜ ରସୁଣ ଛଡିଆ ଛଡି କରୁନ। ଛଡା ଡେରି ହଉଛି ନା। ଆରେ ବୁଢା ତୁ ଶୀଘ୍ର ଛଡନୁ, କଣ ଖାଇବାକୁ ଦଉନି? ସେମିତି କଣ ଛାଡ? ତୁ ଟିକେ ଦେଲେ ହନ୍ତା। ହଉ ଆସିବୁ ଖାଇବୁ ଆମ ଘରେ। କଣ କାଇଁ ଡାଲି ପାଣି ବ୍ୟବସ୍ଥା ହେଇନି? ଆରେ ବ୍ୟସ୍ତ କାହିଁକି, ଆଗ ରୋଷେଇଟା ସରୁ, ସବୁ ବ୍ୟବସ୍ଥା ଅଛି। ଖାଲି ଚିକେନ ଟା ଖାଲି ସମସ୍ତେ ଖାଇବୁ। ଓକେ। ଆରେ ବାଇଡଙ୍କ କଣ ତୁ ଏମିତି କାନ୍ଦି ପକେଇଲାଣୁ କିରେ? କହନା କହନା, ଏ ଜୀବନରେ ବହୁତ ଦୁଃଖ, ବହୁତ ଦୁଃଖ। ତୋର ପୁଣି କି ଦୁଃଖ? ମୋ ମାଇପ ଛାଡିକି ଗଲା। ତୁ ତ ବାହା ହେଇନି, ତ ମାଇପ କୁଆଡେ ଆଇଲା କିରେ? ଭାଇଟାକୁ ବି କହୁନୁ, ତୁ ଲୁଚେଇକି ରଖୁଛୁ ମାଇପଟାକୁ। କଣ କରିବି, ଯାଇର ଅସୁବିଧା। କଣ ଅସୁବିଧା? କିଛି ଅସୁବିଧା ନାହିଁ। ମଦ ଖାଇକି କହିଲି ଘରେ ବାଡିବାକୁ ପଡୁନି। ଦୁଃଖ ପଳେଇବ, ଉଡିଯିବ ଏଇନା। ରେଡି ହଉ ତାହେଲେ ହେଲା। ଆଉ ଆଜି ଆଣ ରକ୍ଫୋର୍ଡ ଦିଟା ଖଣ୍ଡେ କୁଆଡେ ଆଣ। ହଉ ଦିଟା ନା, ତୋ ପାଇଁ 3ଟା ଆସିବ। ଏକୁଟିଆ ପିଇବୁ ତ? ଚୁଲି କଣ କରୁଛ? ଆରେ ମୁଁ ତାକୁ କଣ କିରୋସିନ ଟିକେ ଆଣି ପକାଅ। କିରୋସିନ ଟିକେ ଆଣି ପକାଅ। ହେଇଗଲା। ଆରେ ଅନାମ, କଣ ବ୍ୟବସ୍ଥା ପତ୍ର କଲୁଟି? ସେଥିରେ ଆଉ କଣ ଡେରି ଅଛି? ତାହେଲେ ବୋ। ହଉ। ଆରେ ବା, ତ 1 ନମ୍ବର ମାଲ ଆଣିଛି ଆଉ। ତାର ଜମିଲା। ଜମିଲା ଏଇଟା ତାହେଲେ ଆଜି ଜମିଲା ଆଉ। ଆଉ କାହିଁ ଡେରି କରୁଛ? ଆଣ ଗିଲାସ ଆଣି ଢାଳ ମାଲେ। ଆରେ ଭାଇ, ଆରେ ଶରତ ଭାଇ, ହର୍ଷ ଭାଇଟା ପିଇବନି ବୋଲି ମନା କଲା, ଭଲ ଲାଗୁନି। ତୁ ଖାଲି ଠିପି ଖୋଲ, ତାପରେ ଦେଖିବି। ଖୋଲ। କଣ ଖୋଲୁନି? ଖୋଲିଲା। ଜଲ୍ଦି ଲେଟ୍ ହେଲା। ଆମେ 3 ଜଣ ନା। ମନା କରିଦେଲି ସିନା ସରଜକୁ ପିଇବିନି ବୋଲି। କଣ କରିବି, ମନଟା ଆଉ ସମ୍ଭାଳି ପାରୁନି ଜମା। ହଉ ଯାଏ ଦେଖେ କୋଉଠି ବଇଛନ୍ତି ସେମାନେ। ଆରେ ସରସ, ଆରେ ଏଇଠି ବସିଛ ତମେ? ବନାଅ, ମୁଁ ବି ଗୋଟେ ବନାଅ। କଣ କହୁଥିଲି?
ଆରେ ବାଇଟକ ଭାଇ ଆସିବେନି ବୋଲି ମନ ଦୁଃଖ କରୁଥିଲୁ। ଏଥର ଭାଇ ଆସିକି ବସିଲେଣି, ଗୋଟେ ପ୍ୟାକ୍ ବନା। ହଉ ତାହେଲେ ବନେଇ ଆଉଛି। ଯାଉଛି ସେଇଟା ଦେଖୁଛି। ହଁ ତମେ ଦେଖ ଯାଇ ଭାଇ। ତମର କରିକି ଆସ ଯାଉଛି ହେଲା। ଠିକ ଅଛି ହେଁ? ଠିକ ଅଛି। ଯାଇପାରିବ ତ ଭାଇ? ହଁ ହଁ ମୁଁ ଅଛି। ଏ ବନା ରେ ପ୍ୟାକ୍ ବନା ଆମର। ପ୍ୟାକ୍ ବନା ଆମ ପିଆ। ଯିବା। ଆରେ ସେ କହୁଥିଲେ କଦ ପିଇ ବୋଲି, ଏଇନା କହୁଛ କୁଆଡେ ଗଲେ? ଆରେ ଅଧାରେ ରହିଲା। ଆରଥର ଲକ୍ଷ୍ମୀ ଗୋବର ଖାତରେ ପଡିଥିଲା, ରୋଷେଇ କରିଥିଲୁ ଆମେ। ଚାଲ ଚାଲ ଖୋଜିବା ଚାଲ। କୁଆଡେ ଏଇନା ଅନାମ ଭାଇଟା କହ ଚାଲ ଖୋଜିବା ତାକୁ। ସେଇ ଅଧାରେ ଅନାମ ଭାଇଟା କହ ଏଇଠି ପଡିଛି। ଆସ ଭାଇ ଅଶୋକ ଭାଇ। ଏଇଆଡେ ଅନାମ ଭାଇଟା ଧରଲା। ଅଶୋକ ଭାଇ ଏଇଠି ପଡିଛି। ମୁଁ ମନା କରୁଥିଲି। ଧର ତାକୁ ନେଇକି ଯିବା। ଧର କୁକୁର କୁକୁର ବୋଧେ ମୁହଁରେ ମୁଦେଇଛି। ଅଶୋକ ଭାଇ ଏଇଠି ପଡିଛି, ଆମେ ଖୋଜୁଛୁ। ଜୟ ଜଗନ୍ନାଥ। ଗୋଟେ ଭିଡିଓଟି ଆମେ କରିଥିଲୁ। ଯଦି ଆପଣ ମାନଙ୍କୁ ଭିଡିଓଟି ଭଲ ଲାଗିଛି, କେମିତି ଲାଗିଛି ଆମକୁ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ଭିଡିଓଟି ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଆପଣ କୋଉଠି ଦେଖୁଛନ୍ତି ଆମକୁ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।